ସତ ହେଲା କୋଟି କୋଟି ହିନ୍ଦୁଙ୍କ ଆଖିର ରାମ ମନ୍ଦିର ସ୍ୱପ୍ନ। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କ ହେଲା ପ୍ରାଣ ପ୍ରତିଷ୍ଠା। ଭଗବାନ ରାମଙ୍କ ଆଗମନରେ ସମଗ୍ର ଭାରତ ହୋଇଛି ଆଜି ରାମମୟ। ପ୍ରଭୁ ରାମଚନ୍ଦ୍ରଙ୍କୁ ନେଇ ଗ୍ରାମଠୁ ସହର ସବୁଠି ଦେଖିବାକୁ ମିଳିଛି ଏକ ପ୍ରକାର ଭକ୍ତିମୟ ପରିବେଶ। ଘରେ ଘରେ ଦୀପ ଜଳୁଛି, ରାମଲାଲାଙ୍କ ପାଇଁ ଭଜନ କୀର୍ତ୍ତନ ଚାଲିଛି। ଏଭଳି ଏକ ଭକ୍ତିମୟ ପରିବେଶ ଭିତରେ ଗଞ୍ଜାମ ଜିଲ୍ଲା ଆସିକା ପଡ଼ୁକୁ ସୋରପଲ୍ଲୀ ଓ ପୁଲସରପଲ୍ଲୀଠାରେ ମଧ୍ୟ ଶ୍ରୀରାମ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଥମେ ପୁଲସରପଲ୍ଲୀ ଗ୍ରାମରୁ ପ୍ରଭୁ ଶ୍ରୀରାମଙ୍କ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନରେ ପହଞ୍ଚି ସମସ୍ତେ ଗ୍ରାମବାସୀ ପହଞ୍ଚିଥିଲେ। ଭିତ୍ତିପ୍ରସ୍ତର ସ୍ଥାନରେ ପହଞ୍ଚିଥିଲେ ସମସ୍ତ ଗ୍ରାମବାସୀ। ପରେ ସେଠାରେ ପ୍ରଭୁ ରାମଙ୍କ ଏକ ବିଶେଷ ପୂଜା ଅର୍ଚ୍ଚନା ସହ ହୋମଯଜ୍ଞ କରାଯାଇ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ଦିଆଯାଇଥିଲା। ଏହା ସହିତ ସେଠାରେ ସମସ୍ତ ରାମ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ପୋଲିସର ପଲ୍ଲୀଠାରେ ଶ୍ରୀରାମ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନରେ ମୁଖ୍ୟ ଅତିଥି ଭାବେ ଚଢ଼ିଆ ପୋଲିସ ସରପଞ୍ଚ ଜୟସେନ ସ୍ୱାଇଁ, ଆସିକା ବ୍ଲକ ଯୁବ ସଂଯୋଜକ ଭଗବାନ ସ୍ୱାଇଁ, ସମିତି ସଭ୍ୟ ରୀତା ଜେନା, ନାୟବ ସରପଞ୍ଚ ପ୍ରତିମା କୁମାରୀ ସାହୁ, ରବୀନ୍ଦ୍ର କୁମାର ସାହୁ, ପୀତାମ୍ବର ଜେନା, ଶିବରାମ ଦାସ, ପୂର୍ବତନ ସରପଞ୍ଚ ବିଶ୍ୱନାଥ ଜେନା, ଭୀମ ବେହେରା, ସୂର୍ଯ୍ୟ ନାରାୟଣ ଦାସ, ଅଶୋକ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।